ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଥିବା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସମସ୍ତ ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ ଭାରତ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଈଶାନ କିଶନ ସର୍ବାଧିକ 52 ରନ୍ ସଂଗ୍ରହ କରିଥିଲେ। ଆଜିର ବିଜୟ ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ 1-0ରେ ସିରିଜ୍ ଅଗ୍ରଣୀ ଲାଭ କରିଛି। ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 19 ରନ୍ ସଂଗ୍ରହ କରିଥିଲା ବେଳେ ରବୀନ୍ଦ୍ର ଜାଡେଜା 16 ଓ ରୋହିତ ଶର୍ମା 12 ରନ୍ କରି ଅପରାଜିତ ରହି ଦଳକୁ ଜିତାଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ କୁଡ଼ାକେଶ ମୋଟାଇ 2 ୱିକେଟ୍ ହାସଲ କରିଥିଲା ବେଳେ ଜୟଡେନ୍ ସିଲ୍ସେସ୍ ଓ ୟାନିକ୍ କାରିଆ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ଧାର୍ଯ୍ୟ କରିଥିବା କମ୍ ରନ୍ର ଟାର୍ଗେଟ୍କୁ ରୋହିତ ବାହିନୀ ମାତ୍ର 23 ଓଭରରେ ପୂରଣ କରିନେଇଥିଲା। ପୂର୍ବରୁ ଭାରତ ପ୍ରଥମେ ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ତେବେ ଭାରତୀୟ ବୋଲରଙ୍କ ଆକ୍ରମଣକୁ ପ୍ରତିହିତ କରିନପାରି ୱେଷ୍ଟଇଣ୍ଡିଜ୍ 23 ଓଭରରେ ମାତ୍ର 114 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳୀୟ ସ୍କୋର 7 ରନ୍ ହୋଇଥିଲା ବେଳେ ୱେଷ୍ଟଇଣ୍ଡିଜ୍ ତାର ଓପନର କାଇଲ୍ ମେୟର୍ସଙ୍କୁ ହରାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 4 ଏବଂ ରବୀନ୍ଦ୍ର ଜାଡେଜା 3 ୱିକେଟ୍ ଅକ୍ତିଆର କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅଧିନାୟକ ତଥା ୱିକେଟ୍ କିପର ସାଇ ହୋପ୍ ସର୍ବାଧିକ 43 ରନ୍ ସଂଗ୍ରହ କରିଥିଲେ। ଆସନ୍ତା 29 ତାରିଖରେ ବ୍ରିଜ୍ ଟାଉନ୍ରେ ଦ୍ୱିତୀୟ ଦିନିକିଆ ଖେଳାଯିବ। ଏହାପରେ ଅଗଷ୍ଟ 1 ତାରୋବାଠାରେ ତୃତୀୟ ଦିନିକିଆ ଖେଳାଯିବ। ଦିନିକିଆ ସିରିଜ୍ର ସମାପ୍ତ ପରେ 5 ମ୍ୟାଚ୍ ବିଶିଷ୍ଟ T20 ସିରିଜ୍ ଅଗଷ୍ଟ 3 ଆରମ୍ଭ ହେବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।